କରିଦେଇଛି ସବୁ। ଆଜି ମୁଁ ମେଡ଼ିକାଲ ଯାଇଥିଲି ତଥାପି ସେ ହୋମୱାର୍କ କରିଦେଇଛି। ଭେରି ଗୁଡ୍ ବୟ ବୋଲି କହିଦେବି। କଣ ବିସ୍କୁଟ ଖାଇବା ଦो? ଲେଖୁନୁ ପଢୁନୁ ଚିରି ଯିବ ଖାତା ବହି। ରେକର୍ଡିଂ କରିବା କଣ କର ତୁ ହେଲା ଜଲ୍ଦି କର, ତୁ ଜଲ୍ଦି କରୁନୁ। କରିବିନି ରେକର୍ଡିଂ ବନ୍ଦ କରି ତାପରେ କରିବି। ସେ ତ ରେକର୍ଡିଂ ବନ୍ଦ କରିଦେଇଛନ୍ତି। ସେ କଣ ହଉଛି କି କାହିଁ କହିଲେ ଛଡ଼ା ଛଡ଼ି କଣ କରୁଛୁ? ଛଡ଼ା ଛଡ଼ି କଣ କରୁଛୁ? ଛଡ଼ା ଛଡ଼ି କଣ କରୁଛୁ? ଛଡ଼ା ଛଡ଼ି କଣ କରୁଛୁ? କରୁନୁ ଜଲ୍ଦି ଯିବା। ଗଲା ମୁଁ ମୋର ଏଠି ରହିବି। କିଏ ରହିବ? କେତେ ରହିବ? ଯିଏ ନ ରହନ୍ତି ଯିଏ ନ ରହନ୍ତୁ। ତାଙ୍କର ପୁଅ ତୋର କଣ ଝିଅ?